ହଲିବାକୁ ଲାଗିଲା। ଦେଖୁ ଦେଖୁ କିଛି ସମୟରେ ହିଁ ତାଙ୍କ ଘର ଭାଙ୍ଗି ତଳେ ପଡ଼ିଗଲା। ଜଙ୍ଗଲରେ ଚାରିଆଡ଼େ ପାଣି ଭର୍ତ୍ତି ଥିଲା। ମୋ ଧନ, ତୁ ଠିକ ଅଛୁ ତ? ହଁ ମା, ମୁଁ ଠିକ ଅଛି, ହେଲେ ମତେ ଭାରି ଡର ଲାଗୁଛି। ତୁ ଜମା ବି ଡରନି, ମୁଁ ତ ପାଖରେ ଅଛି। ବର୍ଷା ଛାଡ଼ିଯାଉ, ସବୁ କିଛି ଠିକ ହେଇଯିବ। ଠିକ ସେହି ସମୟରେ ଗୋଟେ ପାରା ତାଙ୍କ ପାଖକୁ ଆସିଲା। ଆରେ ଚଢ଼େଇ, ତୋର ବି ଘର ଭାଙ୍ଗିଗଲା? ମୋ ଘର ତ ଆଗରୁ ଭାଙ୍ଗିଥିଲା, କଣ ତମ ଘର ବି ଭାଙ୍ଗି ଯାଇଛି? ଏଇ ବର୍ଷାରେ ସବୁ ଚଢ଼େଇଙ୍କ ଘର ଭାଙ୍ଗି ଯାଇଛି। ମୁଁ ତ ଆଗରୁ ଏତେ ଭୟଙ୍କର ବର୍ଷା ଦେଖିନଥିଲି। ସବୁ ଚଢ଼େଇ ଗୋଟେ ଜାଗାରେ ଏକାଠି ହେଇଛନ୍ତି। ଚାଲ, ସମସ୍ତେ ସେଠାକୁ ଯିବା। ଏମିତି କଥା ହେଇ ସେମାନେ ସେ ଜାଗାକୁ ଗଲେ, ଯୋଉଠି ଜଙ୍ଗଲର ସବୁ ଚଢ଼େଇ ଏକାଠି ହେଇଥିଲେ। ସବୁ ଚଢ଼େଇଙ୍କ ଘର ଭାଙ୍ଗି ଯାଇଥିବା ଯୋଗୁଁ ମନ ଦୁଃଖରେ ସେଠି ସମସ୍ତେ ବସିଥିଲେ। ଏମିତି ସକାଳ ହେଲା, ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଗଲା, ଏବେ ଶୀଘ୍ର ଆମ ଘର ସବୁକୁ ପୁଣି ମଜବୁତ କରି ତିଆରି କରିବାକୁ ପଡ଼ିବ। ହଁ, ତୁ ଠିକ କହିଛୁ। ଚାଲ, ସମସ୍ତେ ଘର ତିଆରି କରିବା ପାଇଁ କାଠ ଖୋଜିବା। ତାପରେ ସବୁ ଚଢ଼େଇ କାଠ ଖୋଜିବା ପାଇଁ ସେଠାରୁ ଚାଲିଗଲେ। କିଛି ଦୂର ଗଲା ପରେ ପାରା କିଛି କାଠ ପାଇଲା ଆଉ କହିଲା, ଆରେ ବାଃ, ଏଠି ତ କିଛି କାଠ ପଡ଼ିଛି। ଆଜି ମୋ ଭାଗ୍ୟ ବହୁତ ଭଲ, ମତେ ଆଜି ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି। ପାରା ସେ କାଠ ନେଇ ନିଜର ଏକ ମଜବୁତ ଘର ତିଆରି କରି ରହିଲା। ମିଟୁ ମଧ୍ୟ ନିଜର ଏକ ସୁନ୍ଦର ଘର ତିଆରି କଲା। କାଉ ଆଉ ମା ଚଢ଼େଇ ଏକା ସାଙ୍ଗରେ କାଠ ଖୋଜୁଥିଲେ। ମା ଚଢ଼େଇଟି କିଛି ସମୟ ଖୋଜିଲା ପରେ କିଛି କାଠ ପାଇଲା। ଏଇ ତ କିଛି କାଠ ଏଠି ପଡ଼ିଛି। ଏବେ ମୁଁ ଏ କାଠ ସବୁ ମୋ ଘରକୁ ନେଇ ଏକ ମଜବୁତ ଘର ତିଆରି କରିଦେବି। ମା ଚଢ଼େଇଟି ଏପରି ଚିନ୍ତା କରୁଥିବା ସମୟରେ